ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, 1,20,000 ଟଙ୍କାରେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଘର ହେଇପାରିବ। 6 ଫୁଟିଆ ପିଲର ଦେବେ ଛଅଟା। କ୍ୟାପ୍ ଦେବେନି, କାହିଁକି ନା 1,20,000 ଟଙ୍କାର କ୍ୟାପ୍ ଦେଲେ ପଇସା ବି ସର୍ଟେଜ୍ ହେବ। ଆଉ ଆପଣଙ୍କର 10 ଇଞ୍ଚିଆ ଗ୍ରେଡ୍ ପକାଇବେ, 10 mm rod, 10 inch height with 10 inch length grade ପକାଇବେ। 22 12ର ଘର ହେବ, ଦୁଇଟା ରୁମ୍ ହେବ, ରୁମ୍ ଭିତରେ 10 ବାଇ 10 ରହିବ। ଆଉ ଆପଣଙ୍କର ଗ୍ରେଡ୍ ବିମ୍ ପକାଇ ସାରିଲା ପରେ ଇଟା ଯୋଡ଼ନ୍ତୁ କି ପଥର ଯୋଡ଼ନ୍ତୁ, 6.5 ଫୁଟ ଯାଏଁ ଲିଣ୍ଟେଲ୍ ଲେବୁଲ୍ ଯୋଡ଼ିବେ। ଦୁଇଟା ରୁମ୍ରେ ଦୁଇଟା ଝରକା ଖୋଲିବେ। ଆଉ ୟା ପରେ ଆସିଲା ଲିଣ୍ଟେଲ୍ ପକାଇବା କଥା। ଲିଣ୍ଟେଲ୍ ଫୁଲ୍ ରାଉଣ୍ଡ ଢଳେଇ ଦେବେନି, କଟ୍ ପିସ୍ ଦେଇତେ ପଡ଼ିବ। ଝରକାରେ କଟ୍ ପିସ୍ ୱିଥ୍ ଆମର ଦୁଆର ମୁହଁରେ କଟ୍ ପିସ୍ ଦେଲେ ହିଁ ଆପଣଙ୍କୁ ଠିକ୍ ହେବ। ତାପରେ ଉପରେ ପୁଣି ଇଟା ଯୋଡ଼ିବେ। ଛାତ ଲେବୁଲ୍ ହେଇଗଲା, ଖାଲି ଛାତ ପକାଇବେ, ୱାଲ୍ ବିମ୍ ଦେଇପାରିବେନି। ୱାଲ୍ ବିମ୍ ଦେଲା ମାନେ ଆପଣଙ୍କର ପଇସା ସର୍ଟେଜ୍ ହେବ, 1,20,000 ଟଙ୍କା କୌଣସି ମତେ ହେବନି। ଏତିକି କାମ କଲେ ହିଁ ଆପଣଙ୍କର 1,20,000 ଟଙ୍କାରେ 12 22ର ଘର ହେଇପାରିବ। ଯଦି ଆପଣ ଆଉ 80,000 ଟଙ୍କା ମିଶେଇକି 2 ଲକ୍ଷ ଟଙ୍କା କରିଦିଅନ୍ତି, ତେବେ ଆପଣଙ୍କର ବହୁତ ସୁନ୍ଦର ଘରଟେ ହେବ, ଦୁଇଟା ରୁମ୍ ହେବ, ଆଉ ଟିକେ ବି ଲମ୍ବ ଉଷାର ବଢ଼େଇ ପାରନ୍ତି। ତାପରେ ଆପଣଙ୍କର ଗ୍ରେଡ୍ ଫୁଟେ ବାଇ ଫୁଟେ, ଇଏ ଟୋଟାଲି ଆହୁରି 13ଟା ପିଲର ବି କରିପାରିବେ। ମେନ୍ ପିଲର ଛଅଟା ଆଉ ସାତଟା ଚୂରା ପିଲର ବି ଦେଇପାରିବେ, କ୍ୟାପ୍ ଦେଇପାରିବେ ଆଉ ରାଉଣ୍ଡ ଢଳି ଟୋଟାଲ ରାଉଣ୍ଡଟା ଦେଇପାରିବେ, ଯେଉଁଟାକୁ ଆମେ ଲିଣ୍ଟେଲ୍ କହୁଛେ। ଯଦି ଆପଣ ଆଉ 80,000 ଟଙ୍କା ମିଶାନ୍ତି, 1,20,000ରେ କେବଳ ଯେଉଁଟା ମୁଁ ଫାଷ୍ଟ କହିଲି, ସେତିକି ହିଁ କାମ ହେବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରନ୍ତୁ। କେତେ ମେଟେରିଆଲ୍ ଲାଗିବ ଗୋଟେ ଇନ୍ଦିରା ଆବାସରେ, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ ମିଳିଲେ ମୁଁ ନିଶ୍ଚିତ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି।